ଯେମିତି ପୋଲିସ ରେ ଗଲା ବେଳେ ଏମିତି ଆଣ୍ଠେଇ ଆଣ୍ଠେଇ ଦୌଡ଼ି ଦୌଡ଼ି ନାଇଁ ସେଭଳିଆ ନାହିଁ ଗୋଟେ ଜଷ୍ଟ ଫର୍ମାଲ ଇଣ୍ଟରଭ୍ୟୁ ଦେବାକୁ ପଡ଼େ କେମିତିଆ ସେ ହାଇଟ୍ ଫାଇଟ୍ ଟିକେ ମାପନ୍ତି ଆଉ ହାଇଟ୍ ୱେଟ୍ ଫେଟ୍ ମାପନ୍ତି ଆଉ ଯେଉଁ ଯୋଗ୍ୟତା ଯେଉଁଟା ଦେଖନ୍ତି ତାପରେ ଆସୁ ଏଠିକି ଆଉ ତମେ ବି ସେୟା କରିଛ ତ ଇଏ ଗୋଟେ କୁନି ପିଲା ହଁ ଇଏ କୁନି ପିଲା କେମିତି କଥା କହିପାରୁନି ତମେ କଥା କହିଜାଣ ଏଇ ତ ଫାଟରୁ ତ ଶବ୍ଦ ବାହାରୁଛି ପାଟିରେ ଖାଇଲେ ଧରା ପଡିବ ନା ହେ ଭଗବାନ ଜିଅନ୍ତା ମାନେ ତମେ ନା ନା ଯିଏ କଥା କହିବ କଥା ସିଏ ହେଲା ଏକା ଜିଅନ୍ତା ବୁଝିଲେ ଆଜ୍ଞା ଇଏ ହେଲା ମିଠା ମକା ଓହୋ ସୁଇଟ୍ କର୍ନ ସୁଇଟ୍ କର୍ନ ବୁଝିଲ ଆଜ୍ଞା ଆଜ୍ଞା ଆରେ ଜିଅନ୍ତା ଲେଖିଛ ତମେ ଲେଖିଛ ତତଲା ମକା ନା ତତଲା ମକା ଲେଖିଲେ ମାନେ ତ ସମସ୍ତେ ଲେଖୁଛନ୍ତି ସେଥିପାଇଁ ଆମେ ନୂଆ ନାଁ ଗୋଟେ ଦେଇଛୁ ଜିଅନ୍ତା ମକା ତାହେଲେ ଆଜିଠୁ ଲେଖିବ ଜାଇ ଫୁଲ ମକା ହଉ ଠିକ୍ ଅଛି ହେଲା ଠିକ୍ ଅଛି ପକ୍କା ପକ୍କା ଲେଖିବ ତ ସିଓର ଆଉ ମୁଁ ବି ସେତେବେଳେ ପୋଷ୍ଟର ଟେମି ଧରି ଗୋଟେ ମକାଟେ ଧରିକି ମି ଛିଡ଼ା ହେଇଛି ହଉ ଠିକ ସିଓର ହେଲା ସିଓର ଆଜିରୁ କ'ଣ ହବ ତମ ମକା ନା ଯାଇ ଭୁଲ ମକା ଆଉ ତମ ନାଁ କ'ଣ ମନୋଜ ସାହୁ ମନୋଜ ସାହୁ ତମ ଘର କୋଉଠି ଭଞ୍ଜନଗର ହେ ତମେ ଆଡ୍ର ଆମ ଆଡ୍ର ଲୋକ କିଏ ହେ କ'ଣ କହିଲ ବା ମୁଁ ବଡ଼ ଖୁସି ପାଇଲି ଆମ ଆଡ୍ର ଲୋକ ଦେଖିଦେଲେ ନା ଭାଇ ମତେ ଏତିକି ଶ୍ରଦ୍ଧା କୁହନୁ କେମିତି ଆମ ନିଜ ଗାଁର ଲୋକକୁ ନିଜେ ଦେଖିଲେ ଟିକେ ଶ୍ରଦ୍ଧା ପାଇବ ନା ଆରେ କ'ଣ ବୁଝୁ ଅନୁବା ଠିକ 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 କଥା ଆଜ୍ଞା ଆଉ ତମେ ମତେ ଦେଖିଲେ ତ ମୁଁ ଶ୍ରଦ୍ଧା ଆସିଛି କି ନାହିଁ ଶ୍ରଦ୍ଧା ଆସିବନି ପୁରା ରକ୍ତ ରିଲେସନ ଆଉ ବାବା ଆଉ ଏ ମକା ଦୋକାନ ତମେ କେତେଦିନ କଲଣି ଏଇଟା ଆଠ ବର୍ଷ ହେଇଗଲାଣି ଆଠ ବର୍ଷ ହଉ ଦିଅ ମୁଁ ବି ତମର ଛଡ଼େଇ ଦଉଛି ୱାନ୍ ଟୁ ଥ୍ରୀ ଆସୁ ଆସୁ କିଏ ଆଉ ଭାଇନା
ତମ ଘରେ ସବୁ କିଏ କିଏ ଅଛନ୍ତି? ବାପା ମା ଭାଇ ଭଉଣୀ। ବାପା ମା ଭାଇ ଭଉଣୀ? ଆଉ ତମ ଗୁଲୁଗୁଲୁ? ଗୁଲୁଗୁଲୁ ବି ଅଛି। ଆଉ କାଇଁ କହୁନଥିଲ ନାଚ ମାଡ଼ୁଛି ନୁକେଇ ରଖିଦବ ନା କ'ଣ? ତମ ଗୁଲୁଗୁଲୁ ନା କ'ଣ? ଅଂଶୁମାନ ସାହୁ। ତମ ଗୁଲୁଗୁଲୁ ନା ଅଂଶୁମାନ ସାହୁ? ତମେ କିଏ ଅଣ୍ଡ୍ରାକୁ ବାହାରିଛ? ଆରେ କ'ଣ କହୁଛ? ଆରେ ସତ, ତମ ମାଇ ପିଲାର ନାଁଟା କ'ଣ? ଓହୋ, ରଶ୍ମିତା ସାହୁ। ରଶ୍ମିତା ସାହୁ? ହଁ। ଆଉ ତାଙ୍କର ଘର ବୁଢ଼ି? ତାଙ୍କର ଘର ବୁଢ଼ି? ହଁ। ତାଙ୍କର ହେଲେ କ'ଣ ଘର ବୁଢ଼ି ରହୁଛି? ତାଙ୍କର ଘର ବୁଢ଼ିବା? ଓ ଘର ବୁଢ଼ିବା, ତମେ ସେମିତି କହିଲେ ସିନା ଆମେ ଜାଣୁ। ଘର ବୁଢ଼ି କହିଲେ ତ ମୁଁ ପୁରା ଟାଟା ହେଇଗଲି। ଘର ବୁଢ଼ି କେ ତାଣି କେ କେତେ କହିଲି? ମୁଁ କହିଲି ଘର ବୁଢ଼ି। ଘର ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦ? ହଁ। ଏତି ପାଖାପାଖି ଗୁଲୁଗୁଲୁ ବାଲା ବାହାଘର ନା ସତ କହିଦିଅ? ନାଇଁ, ଆନୁଆଲ ମ୍ୟାରେଜ। ଆନୁଆଲ ମ୍ୟାରେଜ? ଆରେ ମୁଁ ଜାଣିଥିଲି ସ୍କୁଲରେ ଆନୁଆଲ ଫଙ୍କସନ୍ ହେଉଛି, ତମର ଆନୁଆଲ ମ୍ୟାରେଜ ପାର୍ଟ ଟାଇମ୍ ଶୁଣିଲି। ହଉ, ତମ ମକା ବାହାର କରିଦେଲି। ଓ ଭାଇ, ତମ ଦୂରଭାଷ ନମ୍ବର ଟିକେ କହିଲ। ମୁଣ୍ଡଟା କ'ଣ ଭାଙ୍ଗିଗଲା? ସେ ପୁରା ଯୋଉଟା ଏଇଟା ହେଲା ହ୍ୟାଣ୍ଡେଲ ହେଲା, ମାନେ ଏଇଟାକୁ ତମେ ଧରିକି ତମେ ଖାଇବ। ଷ୍ଟାଣ୍ଡିଂ ରହିଲେ କରିଦେଲି, ମାନେ ତମେ ଏମିତି ଖାଇପାରିବ? ଏଇଟା ଗରମ ହେଲା ଆଉ ଆପଣ ଖାଇପାରିବେନି। ମୁଁ ତମେ ନଷ୍ଟ କରିଦେଲି ଆଉ ବେକାର କରିଦେଲି ତମର। ଛେ, କୋଉ କୂଳର ନୁହଁ ଯାଇ ଫୁଲ? ନା ଓଡ଼ିଆ କହୁଛନ୍ତି ପାନ ପାନ ତମକୁ କାଇଁ ବାହା କରିବି? ମୋ ଗର୍ଲଫ୍ରେଣ୍ଡ ଅଛି, ମୁଁ ତାକୁ ବାହାହେବି। ଲୋକ ଅନ୍ଧ ହେଇଯାନ୍ତି, ଏଇଟା କାଲା ହେଇଗଲାଣି। ମୁଁ କହିଲି କି ଯାହା ସହିତ ଗୁଲୁଗୁଲୁ ହଉଛୁ ତାକୁ ଆଗ ମନା କରେ, ବାଏ କରେ ନହେଲେ ମତେ ବାଏ କରେ। ଦିଟା ମତେ ବାଏ କରିବ, ତାଙ୍କ ସହିତ କଥା ହବ, କାହିଁକି ନା ସେ ମୋ ଗର୍ଲଫ୍ରେଣ୍ଡ ନା। ପୋଲିସ ନେଲେ କେମିତି କେମିତି ଜାଗାରେ ଦବ ଦେଖେଇବି ପାରିବୁ? କାଇଁ ସେମିତି ଜାଗାରେ ଦବ? ଆମେ ସିନା ପୋଲିସ କୁ କହିଲେ ମନା କରୁଛନ୍ତି? ମନା କରୁଛନ୍ତି ଖାଆନି, ସାଙ୍ଗ ଦେଇଥିଲା ତ ଖାଇଥିଲି। ହଉ ସାଙ୍ଗ, ସେ ବଡ଼ ରୋଗିଆ ତୋର 17 ବର୍ଷ ତତେ ପାନ ଖାଇବାକୁ ଦଉଛି? ସେ ପଳେଇଛି। ଗାଡ଼ି ଆଣିବି? ନା ନା ନା, ମୁଁ ଯିବିନି। ଫୋନ କରେ, କାଇଁ ମତେ ପାନ ଦଉଛୁ? ଫୋନ ଏଇନେ କଥା ହଉଛି ନା, ଆଉ ସେଇନେ କୁଆଡ଼େ ଥିବ କାମ ଫାମ କରୁଥିଲୁ। ଆରେ କିଏ ରଖ ରେ ଫୋନ, ରୁହ, ସେ ରାଗିବ। ରାଗିବନି, ମୁଁ ତମକୁ ପରେ ଫୋନ କରୁଛି, ଟିକେ ରହିତ ଲାଇନ ରେ। ଲାଇନ ତମେ ସେ ରାଗିବ, ତମେ କଥା ହେଲେ 17 ବର୍ଷରୁ ଏଇ ପ୍ରେମ ମୋ ଜୀବ, ସେ ରାଗିବନି ତମେ କଥା ହେଲେ। 14 ବର୍ଷରେ କି ପ୍ରେମ କରିଥିଲେ ରେ? କାଇଁ ହଁ, ସମସ୍ତେ କରୁଛନ୍ତି। ବାପା ମା ନ କଲେ କଣ ହେଲା? ମୁଁ କରୁଛି ନା, ମାନେ ମାନେ ପ୍ରେମ କରି କିଁ କରିପାରେ? ସେ ପିଲା ଏବେ କହିବ ମୁଁ ତୋ ସହ ଭାଗିକି ଯିବି, ନେଇ ଆସିବୁ? ହଁ, ନେଇ ଆସିବୁ। କେମିତି ଚଳେଇବ? ସେମିତି ଚଳେଇବି, କିଡ଼ନୀ ବନ୍ଧା ପକେଇ ଦେବରେ 3 ଦିନ ପାଇଁ? ନା ନା, କିଡ଼ନୀ କାଇଁ ବନ୍ଧା କରିବି, ଜବ୍ କରିବି। ଜବ୍? 17 ବର୍ଷରେ? 17 ବର୍ଷରେ ଜବ୍ ନାହିଁ, ମୁଁ ଏବେ କଥା ହେଉଛି। 18 ବର୍ଷ ଫାଷ୍ଟ ଗୁଟକା ପକେରେ, ପକା ଗୁଟକା ବାହାର କରେ, ପୁରା ବାହାର କରେ, କାଢ କାଢ ବାହାର କରିଦେଲି, ପୁରା କାଢ। ଆଉ ତୁ କରେ, ପକେଇ ଦେଲି। ଆଉ ଖାଇବୁ? ନା, ଆଉ ଖାଇବିନି।
ଆରେ ପ୍ରେମ କରୁଛୁ 17 ବର୍ଷରେ, ତତେ ଯଦି ଆଉ କିଛି ରୋଗ ହେଇଯିବ କଲା ଗୁଟୁକା ଖାଇବନି, ସେଥିପାଇଁ ଦେହ ଖରାପ ହବ, ମୁଁ ସେଥିପାଇଁ ଖାଉନି। ଦେହ ଖରାପ ହବ ବୋଲି କହିଲ, ତାପରେ କେମିତି ଖାଉଛୁ? ଖାଇଥିଲି ଗୋଟେ ସାଙ୍ଗଟା, ମୁଁ କେବେ ଖାଉନଥିଲି, ଆଜି ଜଣାପଡ଼ୁଛି। ପ୍ରେମ କେବେ ହେଲା? ପ୍ରେମ 4-5 ବର୍ଷ ହେଇଗଲାଣି, 4-5 ବର୍ଷରୁ ମାନେ 12-13 ବର୍ଷରୁ ହେଇଛି। 12-13 ବର୍ଷରୁ ପ୍ରେମ ମାନେ କୋଉ କ୍ଲାସରେ ଥିଲୁ? ମୁଁ ଥିଲି 55-60 ଥିଲି, ଷଷ୍ଠରୁ ନଷ୍ଟ ହେଇଗଲି ଆଉ। ପ୍ରେମ କରିଥିଲୁ? ହଁ, ପ୍ରେମ କରୁଥିଲୁ। କଳା କାଗଜ? କଳା କାଗଜ ନା ଧଳା କାଗଜ? କିଣ ଦେଇ ପ୍ରେମ କରୁଛୁ? ଏମିତି ଗୋଟେ ହେଇଗଲା, କଣ କହିବି, ଏମିତି କଥା ହେଇଥିଲୁ ପାଠ ପଢିବାକୁ, ଏମିତି ହେଇଗଲା। କଣ କହିଲୁ ତାକୁ? କଣ କହିବି, ଏମିତି କଥାବାର୍ତ୍ତା ହେଇକି ଶୋଇଲା। ଏବେ ଏବେ ପ୍ରପୋଜ୍ କରିଥିଲି। କଣ କରିଥିଲୁ? ପ୍ରପୋଜ୍ କରିଥିଲି। ପ୍ରପୋଜ୍? ଆରେ ଏବେ ସେ ପ୍ରପୋଜ୍ କରିଥିଲା, କେମିତି ପ୍ରପୋଜ୍ କରିଥିଲୁ? ଭାବେ ମୁଁ ସେ ଝିଅଟା ଏବେ କରିକି ଦେଖା ନା, ଏବେ ହବନି। ତତେ ତ ଗୁଲୁଗୁଲୁ ଆଣ, ଗୁଲୁଗୁଲୁ କହ ଏବେ ତାକୁ କହି କହ। ନା, ଗୁଲୁଗୁଲୁ ନାହିଁ। ପୁଣି ମିଛ କହିଲୁ? ଗୁଲୁଗୁଲୁ ଅଛି ପାଟିରେ, ଆହୁରି ରଖିଛୁ। କଡ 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 ନା, ପୁରା କଡ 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 ସରିଲା। କୋଡ ଭିତରେ ରଖିଛୁ କଣ? ଓଟକେ ପାଣି ଯେମିତି ସଞ୍ଚୟ କରି ରଖିଥାଏ, ସେମିତି ଗୁଟକା ସଞ୍ଚୟ କରି ରଖୁଛି। ନା, ମୁଁ ରଖ ଆ କରେ ଆ ନାହିଁ ଆଉ। ହଉ, ଆଜିଠୁ ଆଉ ଗୁଟକା ଫୁଟକା ଖାଇବୁନି? ନା, ଗୁଟକା ଖାଇବିନି। ଆଉ ଏଇଠି ପ୍ରମିସ କର, ମୁଁ ରାଣ ଖାଇ କହୁଛି, ଆଉ କେବେ ବି ଗୁଟକା ଖାଇବିନି। ମୁଁ ରାଣ ଖାଇ କହୁଛି, ଗୁଟକା କେବେ ଖାଇବିନି। ଆଉ ମୋ ଗୁଲୁଗୁଲୁକୁ ବହୁତ ଭଲ ପାଏ। ଗୁଲୁଗୁଲୁକୁ ଭଲ ପାଏ, ଭଲ ବହୁତ। ମୋ ଗୁଲୁଗୁଲୁ ନାଁ ହେଉଛି ଖୁସି। ଚାଲ ବାଏ ବାଏ। ଜୟ ଫୁଲ ଜୟ ଫୁଲ। ଆରେ ଆର ତମେ ହେଲେ ଏଇ ଯୋଉ ଦୁଇଟା ମାଇଗିଣା ଭିତରେ ଫସି ଯାଇଛ, ତମେ କେମିତିଆ ଫିଲ୍ ହେଉଛି? ହେଲେ ତମକୁ ପସନ୍ଦ କିଏ ସତ? ଇତି ପସନ୍ଦ ହେଲେ ଏବେ ଯୋଉ ରଙ୍ଗବାଜି ଗୁଡା କରୁଛ? ଏବେ ଯୋଉ ରଙ୍ଗବାଜି ଯାହା କରୁଛି, ଯେହେତୁ ଇତି ମୋତେ ପସନ୍ଦ ଆଉ ସେ ମୋ ହୃଦୟ ଭାଙ୍ଗିଛନ୍ତି, ତ ସେଇଥିପାଇଁ ଟିକେ ରିଭେଞ୍ଜ ନିଆଯାଉଛି। ତମେ ତାଙ୍କୁ ପସନ୍ଦ କରୁଥିଲ? ଆଜ୍ଞା, ଭଲ ପାଉଥିଲ? ପାଉଥିଲି, ପାଉଛି। ତମେ ଭଲ ପାଉଥିଲ, ତାହିଁରେ ସେ ମାଇକିଣା ପିଲାଟା ତମ ପାଇଁ କ'ଣ ଭାବୁଛି, କ'ଣ ପାଇଁ ଏତେ କଲା? ଟିକେ ଭାବିବା କଥା ନା, ଖାଲି ରିଭେଞ୍ଜ ନେଇଯିବି। ବହୁତ ଭାବିଲି, ତାପରେ ସିଏ ମୋର ମାନେ ମୋ ସହିତ ମାନେ ବ୍ରେକଅପ୍, ଅଲଗା ପ୍ରକାର ବ୍ରେକଅପ୍ କଲେ, ତ ସେଇଥିପାଇଁ ମୁଁ କହିଲି କି ଦେଖାଯାଉ, ଏବେ ତମେ ବ୍ରେକଅପ୍ କଲ, ନାଉ ଆଇ ୱିଲ୍ ଶୋ ୟୁ। ଚାଇନିକେ ସବୁ ଅଣ୍ଡ୍ରା ମାନେ କରନ୍ତି ଯାହା ଲେଖା ହେଇଛି ବେଲେ ତମେ କରନ ନା, ଏଇଟା ଯାହା ହେଲେ ତମ ସେ କାଗଜ ପତ୍ର ଦଉଛି, ତମେ ତାଇରେ କରୁଛ। ମୁଁ କରେନି, ମୁଁ ଭଲ ପିଲା। ଭଲ ପିଲା ନା? ହେଲେ ତମ ପାଇଁ କି ଆମ ଗାଁରେ ମାଡ଼ଗୋଳ ଲାଗି ଯାଉଛନ୍ତି? କୋ ଗାଁରେ? ଆମ ଗାଁ ଆଡେ।
ଦକ୍ଷିଣ ଆଡେ ଆଚ୍ଛା କହୁଛନ୍ତି କି ଏତେ ଭଲ ଝିଅଟା ଯଦି ସେ ଏତେ କଲା ଟିକେ ବୁଝା ସୁଝା କରି ଧୀର ପଡ଼ରେ ତାହେଲେ ସାଙ୍ଗେ ସାଙ୍ଗେ ପାଟି ଚେଞ୍ଜ କରିଦଉଛ ତମେ ଜାଣିନ କି ତମ କେତେ ଲୋକ ଆଗ ଦେଖୁଛନ୍ତି ଏକରେ ତ ଏତିକି ବୟସରୁ ବିବାହ ହଉଛ ଯାହା ଲେଖା ହେଇକି ଆସୁଛି ଆମେ ସେୟା କରୁଛୁ ପକ୍କା ଫୁଲେ ପୁରା ଆଉ ତାର ମା ତ ଆଡୁ ଫୁଲେ ନା ସେ ଝିଅଟା ମତେ ଲାଗୁଛି ଟିକେ ଭଲ ଥିଲା ତା ମା ତାକୁ ଏମିତି ତାକୁ କରିଦେଇଛି ପ୍ରପର୍ଟି ଆମର ଅଣ୍ଡ୍ରା ଆମର ସବୁ ଆମର ଇତିକୁ ବିଦା କରିଦେ ତା ମା ସହିତ ଏତେ ଗଲେ ଏବେ ତାର ଝିଅ ସହିତ ବି ଏତେ କରୁଛି ତମେ ସବୁ ଜାଣିଛ ଏଠି ନା ମୁଁ କିଛି ଜାଣିନି ପରା ସେଇଟା କଥା ଓ ଆଚ୍ଛା ତମେ ଜାଣିନ ଆତ୍ମାକୁ ପୁରା ଆଘାତ ବାଜିଲେ ମନରୁ ଗୋଟେ କୋହଡିବାରେ ତ ସେଇ କୋହଡା ବାହାରୁଛି ଆଉ ସେ ଯୋଉ ଆତ୍ମାକୁ ଏମିତି ଭାଙ୍ଗିଲା ପରେ ପାମ୍ପଡ ଭଳିଆ ଯୋଉ ହାର୍ଟ କୁରୁମାର ହେଇଯାଏ ସେଇ ପରେ ଗୋଟେ ଗୀତଟେ ବାଜେ ହଁ ବାଜିଛି କେତେ ଗୀତ ଗୀତଟେ ବାଜେ ସେ ଗୀତଟେ ଗାଅ କେମିତି ତମର ଏ ଯୋଉ ପାମ୍ପଡ ଭଳିଆ କଡ଼ବଡ଼ ହେଇଗଲା ପରେ ହୃଦୟଟା ସେଥିରୁ କଣ ଗୀତ ବାହାରୁଥିଲା ଗୀତ ତୁ ଗୀତ ଗାଇପାରେନି ପ୍ରେମ କରିପାରିବ ପ୍ରେମ କରିପାରିବ ଦି ଦିଟା ମାଇଣ୍ଡ ରଖିପାରିବ ଗୀତ ଗାଇପାରିବ ଯେମିତି ହେଲେ ଗୋଟେ ଶ୍ରଦ୍ଧା ପହଞ୍ଚି ଗାଇଛି କୋଉ ଗୀତ ଗାଇ ଆଗରୁ ତ କେବେ କାଇଁ ଏମିତି ହେଇନି ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି ମୋତେ ବୋଧେ ପ୍ରେମ ହେଇଛି ଆଉ କିଛି ଦିନ ପରେ କୋଡ ମୋଡ ହୋଇକି ପାମ୍ପଡ ଭଳିଆ ଭାଙ୍ଗିଛି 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 ହଉ ତାପରେ ତମର ସେ ମୋନାଲିସା ଗୀତ ତ ଗାଇପାରିବନି ନା ନା ଯାଇପାରିବନି ତମ ପାଖରେ ତ ଅପସନ ବହୁତ ଗୁଡ଼େ ଅଛି ଯାହା ପାଖରେ ନଥାଏ ସେ ଉଷ ଧରିକି ଭଙ୍ଗା ବୋତଲ ସେମିତି ମାଟିରେ ଗଡିକି ସେଟା ଗାଇବା ତମ ପାଖରେ ତ ଢେର ଅପସନ ଅଛି ଜଣେ ଗଜରା ମାରିକି ଆଇଲାଣି ଜଣେ ଚଷମା ନଗିକି ଆଇଲାଣି ଅସୁବିଧା ଅଛି କିଛି ଟେନସନ ନାହିଁ ଦିଟା ଦେଖ ଦିଟା ଦେଖ ହିରୋଇନ ହିରୋଇନ ତମର ତାଙ୍କ ପୁରା ଚାନ୍ଦି ଆଉ ଆଚ୍ଛା ତମେ ଯେବେଠୁ ଏଠି ଆକ୍ଟିଂ କଲଣି କେତେ ବର୍ଷ ହେଲାଣି ଆଉ ମୁଁ ଜାଣିଛି ତାକୁ କଣ କହିବି ପଠେଇଥିବ ଯଦି ବି ନ କହିଥିବ ଏଇଟା କହିବି ପଠେଇଦେବ କି ତାକୁ ଦିଟା ଭାବି ମାରିଛୁ ଆରେ ଦିଟା ଆରେ ଆକୁ ଅନିଲେ ସେ ରାଗିବ ତାକୁ ଅନିଲେ ଖାଲି ଆକା ମାଲ ପାଇଁ ତାଙ୍କ ସହିତ ଏମିତି କହିବି ଏମିତି କୁହେନି ବଟ୍ କହିବି କହିବ ଯଦି ଇନ୍ କେସ୍ କିଏ ହେଲା ଫ୍ୟୁଚର୍ ଏମିତି ମୁଁ କହିବି ବିଶ୍ୱାସ କର ତମେ ମୋଡ୍ ବି ଚାଲ ଆଉ ଯଦି ତାଇଁରେ ତମେ କିଛି ଭୁଲ କଲ ତାହେଲେ ମୁଣ୍ଡରେ ହାତ ଦବ ଅଣ୍ଟାରେ ହାତ ଦବ କହିବ ନାଚ ବସନ୍ତି ନାଚ ମୁଁ ହଉଛି ବାସନ୍ତି ନାଚ ବସନ୍ତି ନାଚ ମୁଁ ହଉଛି ବାସନ୍ତି ଓକେ ଠିକ ଅଛି ଏଇଟା କାନରେ ଲଗ ରୁହ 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 ଏଇଟା ଟିକେ ଆଣିକି ପୁରା ଏମିତି ଚାପିଦେଲେ ସେଟିଂ ହେଇଯିବ ବାସ୍ ବାସ୍ ହେଲା ପୁରା ସେଟିଂ ସେଟ୍ ହେଇଯିବ ଗୀତ ବାଜିଲା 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 କୋଉ ଗୀତ ବାଜିଛି କୋଉ ଗୀତ ବାଜିଛି ଔଷଧ ନେଇଆ ଔଷଧ ନେଇଆ ଔଷଧ ନେଇଆ ଦେହ ଖରାପ ଗୀତର ନା ଗୀତର ନା ଗୀତର ନା ଏବେ ଟିକେ ଡ୍ୟାନ୍ସ କର ଆକରେ ଛୋଟ ମାର ଜଦ କଲ ଖଣ୍ଡିଆ ଆକରେ ଛୋଟ ମାର ଜଦ କଲ ଖଣ୍ଡିଆ ଆ ଆ ଆ ଆ ଆ ଆ ଅସୁଧ ନାହିଁ ଆ ଜାଣିଆ ଅସୁଧ ନାହିଁ ଆ
ଔଷଧ ନେଇ ଅଜାଣି ଔଷଧ ନେଇ ଭାଲୁ ଭାଲୁ ଡିଜେ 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 ମହିଷାସୁର ନେ ନାମ ପୁଅ ନେ ମହିଷାସୁର ମହିଷାସୁର ଚାରି ଥର କହିଲି ହାରିଲ ଏବେ ଗୋଟେ ରହିଲା ଗୋଟେ ଆଉ ଗୋଟେ ଲକ୍ଷ୍ମୀ ପେଚା ଫାଷ୍ଟ ତ ମୁଁ ଭାରି ଗେଲେ କହିଦେବି ତାପରେ ଗୋଲ ଲକ୍ଷ୍ମୀ ପେଚା କଣ ଲକ୍ଷ୍ମୀ ପେଚା ଲକ୍ଷ୍ମୀ ପିଚା ଲକ୍ଷ୍ମୀ ବିଛା ଲକ୍ଷ୍ମୀ ପେଚା ପିଜ୍ଜା ପିଜ୍ଜା ଲକ୍ଷ୍ମୀଙ୍କ ପାଖରେ ପୁଣି ପିଜ୍ଜା ମୋ ବୋଲ ମୋ ଡାଡି ହେଲା ଚଉଦ ପୁରୁଷରେ କାହାକୁ ମୁଁ ଦେଇନଥିବି ଏମିତିଆ ଭୋଗ ଲକ୍ଷ୍ମୀ ପେଚା ଭୁଲ ଗଲା ଦି ଥର କହିବ ଛୋଟ ମାରି ଯଦି କଲୁ ଖଣ୍ଡିଆ ବ୍ରହ୍ମାସୁର ବ୍ରହ୍ମାସୁର ଏଇଟା ଗୋଟେ ନୂଆ ରାମାୟଣ ହବ ରାମାୟଣରେ ବ୍ରହ୍ମାସୁର ଅଛି ଦାନା କହୁଛି ଦୁର୍ଗିନା ସିନେ ଆଉ ଗୋଟେ ହବ ସେଇଥିରେ ହେଲେ ବ୍ରହ୍ମାସୁର ବାହାରିବ ପମ୍ପାସୁର ଆଉ ଗୋଟେ ଆରେ ମୋ ସାଙ୍ଗରେ କଣ କରୁଛ ପଚାର କରିବ ମୁଁ ତମକୁ ମାନେ କହିବି ପରେ ହଁ ପରେ ଓକେ ବୁମ୍ ବୁମ୍ ଓ ମାଇ ଗଡ୍ କୋ ଟୁରୁ ଲଭ ହଁ ଟୁରୁ ଲଭ ଦୁରବ ଟୁରୁ ଲଭ ତୁ ଟୁରୁ ଲଭ ଟୁରୁ ଲଭ ୟେସ୍ ଟୁରୁ ଲଭ ହଁ ଏବେ ସରଲା ଏବେ କାଢି ଦିଅ କାଢି ଦିଅ ଏବେ କିଅଁ କରିଅ ମୁଣ୍ଡରେ ହାତ ଦବ ଅଣ୍ଟାରେ ହାତ ଦବ ଏବେ କୁହ ନାଚ ବସନ୍ତି ନାଚ ମୁଁ ବସନ୍ତି ଦୁଇ ଥର କହିବ ନାଚ ବସନ୍ତି ନାଚ ମୁଁ ବସନ୍ତି ତାପରେ ପୁଣି ଆଉ ଥରେ କହିବ ନାଚ ବସନ୍ତି ନାଚ ମୁଁ ବସନ୍ତି ଓକେ ଏମିତି ଅଣ୍ଟା କିନ୍ତୁ ଏଇଟା ତମର ଆଜି ଭାଗ୍ୟର ଟାଣ ଏଇଟାରେ ଯିଏ ନ କରିପାରନ୍ତି ଫେଲ୍ ହୁଅନ୍ତି ମୁଁ ତାଙ୍କ ମୁହଁରେ ଲେମ୍ବୁ ଚୁପୁଡ଼ି ଦିଏ ଆଉ ଭାଗ୍ୟ ଭଲ ଆଜି ମୋ ପାଖରେ ଲେମ୍ବୁ ନାହିଁ ଚାଲ 1 2 ଷ୍ଟାର୍ଟ ନାଚ ବସନ୍ତି ନାଚ ମୁଁ ତୋର ବସନ୍ତି ଅଦରେ ଅଦରେ ନାଚ ବସନ୍ତି ନାଚ ମୁଁ ତୋର ବସନ୍ତି ଦିନରେ ବସନ୍ତ ଆମି ଆମି ରାତିରେ ମାଳତି ଦିନରେ ଡାକନ୍ତି ସତିଆ ବୋଲି ରାତି କ'ଣ ଦିନ ରାତିରେ ବାସନ୍ତି ମୋ ମା ହାଏ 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 ଆମେ ଏକୁଳର ହେଲୁ ନା ସେକୁଳର ହେଲୁ ହାଏ ରେ ବିଧାତା ତୁ ଏକି କଲୁ ଚାଲ କଥା ହେଇକି ବଡ଼ ସଦା ଆସିଲା ମତେ ବହୁତ ବଢ଼ିଆ ଲାଗିଲା ଯାହା କରୁଛ କର ସେ ଇତି କ'ଣ କବା ହେଇପଡ଼ ମୁଁ ରେଡି ଅଛି କିନ୍ତୁ ଇତି ମ୍ୟାଡ଼ାମ ରେଡି ନଥିଲେ ବ୍ରହ୍ମପୁର ଜୟ ଫୁଲ ଯୋ